ହାଏ ମାଇ ଡିଅର୍ ଫ୍ରେଣ୍ଡସ୍, ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆପଣ ସମସ୍ତଙ୍କର ପ୍ରିୟ ପ୍ରଜ୍ଞା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରାଭେଲିଂ ଗାର୍ଲ ପ୍ରଜ୍ଞା ବ୍ଲଗ୍ସକୁ welcome କରୁଛି। ଆକ୍ଚୁଆଲି ଏତେ ବଡ଼ ନାଁଟା ମୁଁ ପୁରା ଭୁଲି ଯାଉଛି, ତ ଧୀରେ ଧୀରେ ଅଭ୍ୟାସ ହେଲା ପରେ ହିଁ ମନେ ରହିବ। ମୁଁ ନିଜେ ହିଁ ମୋ ଚ୍ୟାନେଲ୍ ନାଁଟା ଭୁଲି ଯାଉଛି, ଆପଣମାନଙ୍କୁ ଆଉ କ'ଣ କହିବି? ପୁଣି ଆପଣମାନଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ଟେ ମୁଁ ନେଇ ଆସିଛି। ଆଜିର ବ୍ଲଗ୍ରେ କିଛି ଇଣ୍ଟରେଷ୍ଟିଂ ହେବାର ଅଛି, ତ ସେଇଟା ଆପଣମାନେ ବ୍ଲଗ୍ ହେଲା ପରେ ହିଁ ଜାଣିପାରିବେ। ତ ବ୍ଲଗ୍ଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ସମସ୍ତେ ତ ଜାଣିଥିବେ, ଏବେ ଆମର ଚାଲିଛି କନ୍ୟା ଡାକରା ସିଜନ୍। ତ ସମସ୍ତଙ୍କ ଘରେ ଡେଲି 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 ଖାଇବା ପାଇଁ ଆମେ ସମସ୍ତେ ଯାଉଛୁ। ତ ଏଇଠି ଆମର କନ୍ୟା ଡାକରା ଚାଲିଛି। କନ୍ୟା ହେଇ ଆସିଗଲେ ଆଜି। ଆଜି କନ୍ୟା ଡାକରା ଡାକୁଛନ୍ତି ମୋ ଛୁଆ ବୋଉଙ୍କ ଘରେ। ତ ତାଙ୍କ ଘରକୁ ଆଜି ସମସ୍ତେ ଯାଇଛୁ। ଇଏ ହେଉଛି ଚିଙ୍କ, ଯିଏ କି କନ୍ୟା ହେଇଛି ଆଉ ତାର ବାହାଘର ମୁଁ ସବୁବେଳେ କହିଛି ବୁଧବାର ଦିନ। ତ ସେ ଆସିଛୁ। ଏବେ ହିଁ ରଖା ହେଲା ସେଇ ସକାଳ ଜଳଖିଆ। ଆଜି ପିଠା, ମଟର ଆଳୁ ତରକାରୀ ଆଉ ତାପରେ କ'ଣ କ'ଣ ଅଛି, ସେଇଟା ଆଗକୁ ଦେଖିବା। ଏଇଠି ଇଏ ଗୋଟେ ଛୋଟ ପିହୁ, ଇଏ ଛୋଟ ପିଲା ସବୁଠାରୁ। ସେଠୁ ସାରିକି ଜଲ୍ଦି ଜଲ୍ଦି ଏପଟେ ଆସିକି ସାଙ୍ଗେ ସାଙ୍ଗେ ଟିକେ ଭାତ ପାଣି ବସେଇଦେଲୁ ସେମାନେ ବାଢ଼ିଲା ଭିତରେ। ତାପରେ ଏଇଠି ସମସ୍ତେ ବସିକି ଖାଇଲେ, କାହିଁକି ନା ଖାଇଲା ଭିତରେ ଭାତଟା ବି ହେଇଯାଇଥିବ। ଆଜି ଆକ୍ଚୁଆଲି କନ୍ୟା ଡାକରାଟା ପୁଣି ଦ୍ୱିପହରେ ଆମ ଘରେ ଯେହେତୁ ଅଛି, ସେଥିପାଇଁ ସେପଟେ ବି କରିବାକୁ ପଡ଼ିବ। ସକାଳ 9ଟା ବାଜିଗଲାଣି ଆଉ ସେପଟେ ନ କଲେ ବି ଏପଟେ ଜଲ୍ଦି ସରିବନି। ତ ଏମାନେ ଖାଇଲା ଭିତରେ ଆମେ ଯାଇକି, ମୁଁ ଯାଇକି ସେପଟେ ଭାତଟା ବସେଇ ଦେଇକି ଆସିଲି। ଏଠି ଛୁଆ ବୋଉ ଖୋଇ ଦେଉଛନ୍ତି। ଇଏ ହେଉଛନ୍ତି ମୋ ଛୁଆ ବୋଉ, ଇଏ ଖୋଇ ଦେଉଛନ୍ତି ଚିଙ୍କକୁ। ଆଉ ଏଇଠି ଆମେ ସମସ୍ତେ ବସିକି ପ୍ଲେଟ୍ ସଫା କରୁଛୁ। ଉପରେ ବସିଛନ୍ତି ମୋର ଦୁଇ ଭଉଣୀ, ତାଙ୍କ ବେଡ଼୍ ଉପରେ ବସିକି ଖାଉଛନ୍ତି। ଆଉ ଏଇଠି ବସିଛି ଅଂଶୁ, ସେ ମୋ ଭାଇ, ଆଉ ବାଦଲ, ସେ ବି ଗୋଟେ ବଡ଼ବାପାଙ୍କ ପୁଅ, ସେ ବି ଭାଇ ହେବ। ତ ସମସ୍ତେ ବସିକି ଏଇଠି ଏକା ସାଙ୍ଗରେ ବସିକି ଖାଇନେଲୁ। ତାପରେ ବହୁତ ସାରା କଥା ଚାଲିଛି, ସେଗୁଡ଼ାକ ସବୁ ଅଧିକ ସେୟାର କରିଦେଲେ ଆପଣମାନେ ବହୁତ ବିରକ୍ତ ହେଇଯିବେ। ଏତେ ସାରା କ'ଣ ଏମାନେ ଏତେ ସାରା କଥା ହେଉଛନ୍ତି? କିଏ କହୁଛି ଏଇଟା ଦେ, କିଏ କହୁଛି ସେଇଟା ଦେ। ବସି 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 ଖାଇକି ଯାହା ହଉ ଥାଳି ପୁରା ସବୁ ସଫା ହେଇଗଲା। ମୁଁ ତରକାରୀ ଏଇ ପ୍ଲେଟ୍ରେ ଆଣିଥିଲି, କାହିଁକିନା ମୁଁ ସେମାନଙ୍କ ସହିତ ଖାଇବା ପାଇଁ ଏତେ ଭଲ ପାଏନି। କିଏ ଚକଟା ଚକଟି କରିବ, ଛୋଟ ପିଲା ହଉ, ମୋତେ ଭଲ ଲାଗେନି। ଆଉ ସେପଟେ ସାରିକି ଜଲ୍ଦି ଜଲ୍ଦି ଏପଟେ ଆସିଲୁ। ଆମ ଧନ ହେଇ ବସିଛି ପରିବା କାଟିବାରେ ଆଉ ମୋ ଭାତ ସରିଗଲା। ଭାତ ପରେ ଏବେ ମୁଁ କଷୁଛି ଚିକେନ୍। ଆଜି ଯେହେତୁ ଏତେ ଜଣ ପିଲା ଆସିବେ, ତ ଚିକେନ୍ ଆଜି ଆସିଛି। ଭାତ, ଡାଲି, ଚିକେନ୍ ଆଉ କ'ଣ କ'ଣ ସବୁ ହେବ, ସେଇଟା ଆଇଟମ୍ ହେଲା ପରେ ହିଁ ଆପଣମାନେ ଜାଣିପାରିବେ। ଏବେ କହିଦେଲେ ଆଇଟମ୍ର କିଛି ମଜା ଆଉ ରହିବନି। ଏଇଟା ଚାଲିଛି ଚିକେନ୍ କଷା। ସବୁଥର ଭଳି ଏଥର ବି ଚିକେନ୍ଟା କଷିଛି ମୁଁ ଆଉ ମୋ ଷ୍ଟାଇଲ୍ରେ ହିଁ ମୁଁ କରିଛି। ଟିକେ ହିଁ ପାଣି ଦେଇଛି, କାରଣ ବହୁତ ବଡ଼ କଡ଼େଇଟେ ଆଉ ଏତେ ବଡ଼ କଡ଼େଇରେ କଲାବେଳକୁ ଗୋଳେଇବା ପାଇଁ ଟିକେ ଅସୁବିଧା ହେଉଛି। ତଳ ଚୁଲି ଜାଳ ଯେହେତୁ, ତଳ ଟିକେ ଲାଗିଯାଉଛି କଡ଼େଇର ଆଉ ଏତେ ଜଲ୍ଦି ମୁଁ ଗୋଳେଇ ପାରୁନି। ଫିର୍ ବି ଜାଳ ବହୁତ କମ୍ ଦେଇକି ମୁଁ କରିବାକୁ ଟ୍ରାଏ କରିଛି। କିନ୍ତୁ ଏଇଠି ପୁରା ସରି ଆସିଲାଣି। ଏଇଠି ମୁଁ ଯେଉଁ ଗୁଣ୍ଡ ମସଲା, ମାନେ ଲାଷ୍ଟକୁ ଡାଲଚିନି ଯେଉଁ ଗୁଣ୍ଡ, ସେଇଟା ହିଁ ଖାଲି କରିଥିଲି, ଗୁଜୁରାତି, ସେଇଟା ସରିଗଲା ଚିକେନ୍। ତାପରେ ଏବେ ହେବ ଘାଣ୍ଟ, ମାନେ ଯେଉଁଟାକୁ ଆମର ମୁଢ଼ି ଘାଣ୍ଟ ବୋଲି କୁହାଯାଏ। ମାଛ ସବୁ ପଡ଼ିକି ଯେଉଁଟା ଘାଣ୍ଟ ହୁଏ, ସେଇଟା ଏବେ ଘାଣ୍ଟ ହିଁ ହେବ। ମସୁର ଡାଲି ଆଉ ତା ସହିତ କଖାରୁ ଆଳୁ ପଡ଼ିକି ହିଁ ଘାଣ୍ଟଟା ହୁଏ। ସେଇଠି ବସି ଘାଣ୍ଟଟା ହେଉଛି। କାଲି ଯେଉଁ ଦେଖେଇଥିଲି, ପୁଷି ମାସୀ ରାଗିକି ପଳେଇଥିଲା, ଆଜି ହେଇ ଆସିକି ଦୁଆରେ ମୁହଁରେ। ଆଇଁଷ ବାସ୍ନା ଶୁଣିଲା ମାନେ ସିଏ ଆଉ ରହିବନି। ଏଇଠି ତାକୁ ଡକା ହେଉଛି କି ଆସେ ଆସେ ବୋଲି। ସିଏ ତାର ହେଇ କାଲିଠୁ ରାଗିଛି ନା, କଥା ହେଉନି, ସେଥିପାଇଁ ତାର ଲୁଚି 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 ଆସୁଛି। ହେ, ମୁଁ ଏଠି ରୋଷେଇ କରୁଛି, ସେ ତାର ମୋ ପଛପଟେ ଆସିକି ଠିଆ ହେଇଛି। ଠିଆ ହେଇ ତ ସେମିତି କାଲି ଯେମିତି ଲାଞ୍ଜକୁ ହଲେଇ ହଲେଇ ପଳେଇଥିଲୁ, ଆଜି ମୁଁ ତୋତେ ଜମା ବି ଡାକିବିନି ଖାଇବାକୁ। ସେମିତି ଥା, ଏମିତି ତୋତେ ମୁଁ ବାହାର କରିକି କଡ଼େଇରେ ଦେଖେଇବି ମାଛ କରିଛି ବୋଲି, କିନ୍ତୁ ତୋତେ ଜମା ଦେବିନି। ମୁଁ ତାକୁ ଦେଖାଉଛି, ପୁଣି ନେଇ ଆସୁଛି, ଦେଖାଉଛି, ପୁଣି ନେଇ ଆସୁଛି, ଆଉ ଜମା ଦେବିନି। ସେମିତି ହେଉଥାଏ। ବେଶୀ ଫୁଲେଇଟା ତୁ କଥା, ଏଇ ମୋ ପାଖକୁ ହେଇ ଆସିଲା, କିନ୍ତୁ ଭାରି ଫୁଲେଇ ସେ ବିଲି ନାନୀ, ତା ନାଁ ନ ଜାଣିକି ଦେଇଛି। ତାପରେ ଏଇଠି ଆସିକି ଆମ ପିଣ୍ଡାରେ ସେ ଶୋଇଲା। କହିଲା, ହଉ, ତମେ କେତେବେଳେ ନ ଦେଉଛ ମୁଁ ଦେଖିବି। ଯାଇକି ଗୋଡ଼େଇଲି ଯେ ଦୌଡ଼ିକି ପଳେଇଲା। ମୁଁ କହିଲି, ଯା। ପୁଣି ଦେଖିଲା ବେଳକୁ ଯେମିତି ମାଛ ଆଉ ଚିକେନ୍ କଣିକି ଆଣିକି ରଖିଛି, ଆସିକି ଝରକା ପାଖରେ ଆସି ମ୍ୟାଉଁ ମ୍ୟାଉଁ ହେଲାଣି। ଆରେ, ଇଏ କିଏ ରେ, ଆସି କ'ଣ ଝରକା ପାଖରେ ମ୍ୟାଉଁ ମ୍ୟାଉଁ ହେଲୁଣି ତୁ? କ'ଣ ନା ମୋତେ ଆଗେ ଦିଅ, ତାପରେ ଯାଇକି ପଛରେ କନ୍ୟା ଡାକରା। ଆଉ ଏଇଠି ରେଡ଼ି ହେଇଯାଇଛି ଚିକେନ୍ ଆଉ ଏଇଟା ଘାଣ୍ଟ, ଡାଲି ଆଉ ଏସବୁ ପ୍ଲେଟ୍ରେ ସବୁ ବଢ଼ା ବଢ଼ି ଚାଲିଛି। ଯେହେତୁ କନ୍ୟା ଡାକରା ଡାକିବ, ଭଲରେ ପ୍ଲେଟ୍ରେ ନ ସଜିଲେ କ'ଣ ଭଲ ଲାଗିବ? ଏଇଟା ହେଲା ଦହି। ଦହି ପ୍ୟାକେଟ୍ ଖୋଲିକି ମୁଁ ଗୋଳଉଛି ଆଉ ମୁଁ ଏଠି ବାଢ଼ୁଛି କ'ଣ ଗୋଟେ, ମୋ ବୋଉକୁ ଗୋଟେ କହୁଛି। ହଁ, ସେ ଭିଡ଼ିଓଟା କରୁଛି, ସେ ଜାଣିପାରୁନି କେଉଁଟା ଭିଡ଼ିଓ କରିବ। ମୁଁ ତାକୁ କହୁଛି ଯେ ଯେଉଁ ରେଡ଼୍ କଲର୍ ବଟନ୍ଟା ଅଛି, ସେଇଟାକୁ କ୍ଲିକ୍ କରିଦେବୁ, ହେଇଯିବ। ଆଉ ଏଇଠି ମୁଁ କରିଛି ମାଛ ଆଜି, ଛୋଟ ଛୋଟ, ବେଶୀ ଛୋଟ ନାହିଁ, ଅଳ୍ପ ଟିକେ ବଡ଼ ସେ ମାଛଟା ଆସିଥିଲା। କିନ୍ତୁ ସେଇଟା ଏମାନେ କେହି ଖାଇବେନି, ସମସ୍ତେ ମନା କଲେ। ମୁଁ ବାପାଙ୍କ ପାଇଁ କରିଦେଲି। ହଉ, ତମେ ନ ଖା ମ, ମୋର କ'ଣ ଯାଉଛି? ସେ କରିଦେଲି। ଏଇଠି ଇଏ ହେଉଛି ରିଙ୍କ, ଯିଏକି ଚିଙ୍କର ତାର ବଡ଼ ଭଉଣୀ। ସେ 5-6 ବର୍ଷ ହେଲାଣି ବାହା ହେଇଯାଇଛି, କିନ୍ତୁ ଯେହେତୁ ବାହାଘର ପାଇଁ ଆସିଛି, ତ ତାକୁ ଆମେ ଡାକି ଦେଇଛୁ। ଆଉ ସମସ୍ତେ ଝିଅ ଆସିଲେ ହିଁ ଭଲ ଲାଗେ ନା। ଏଇଟା ଆଉ ଜଣେ କିଏ ରହିଯିବ, ସେଇଟା ଭଲ ଲାଗିବନି। ଏଠି ପରି, ମାମା, ଚଗଲି ସମସ୍ତେ ବସିଛୁ। ତାପରେ ମୋ ବୋଉ ଆସିଲା ତାକୁ ଖୋଇଦେବ, ଯେହେତୁ ଇଏ ବୋଉର କ'ଣ ହେବ? ନାତୁଣୀ ହେବ। ହଁ, ଭାଇଙ୍କ ଝିଅ ନା, ନାତୁଣୀ ହେବ। ସେଥିପାଇଁ ତାକୁ ବୋଉ ଟିକେ ଖୋଇ ଦେଉଛି। ଆଉ ଟିକେ ମନ ବି ଦୁଃଖ ଅଛି ମୋ ବୋଉର ବି ଆଉ ତାର ବି, ଦୁଇ ଜଣ ଯାକ, କାହିଁକି ନା କିଛି ଦିନ ପରେ ହିଁ ଇଏ ପଳେଇବ ନା। ଆଉ ତା ଦେଖା ଦେଖି ଆମ ଚଗଲି ଭାରି ମନ ଦୁଃଖ କଲାଣି। ସେ ଛୋଟବେଳୁ ସବୁବେଳେ ମୋ ବୋଉ ପାଖରୁ ଖାଉଛି, ହେଲେ ବି ଆଉ କିଏ ତାକୁ ଖୋଇଦେଲେ ଇଏ ଭାରି ରାଗିଯିବ। ତା ଦେଖା ଦେଖି ବର୍ଷା ତାର କହିଲାଣି, ମୋତେ ବି ଟିକେ ଖୋଇଦିଅ, କାହିଁକିନା ମୋ ପାଳିଟା ପୁଣି ଆସି ଯାଇପାରିବ ନା। କୁହନ୍ତି କି କନ୍ୟା ସାଙ୍ଗରେ ବୁଲିକି ଖାଇଲେ ତା ପାଳିଟା ଜଲ୍ଦି ପଳେଇ ଆସେ। ହେଲେ ମୋ ବୋଉ ସମସ୍ତଙ୍କୁ ତାପରେ ଖୁଏଇଦେଲା। ଖୁଏଇ ଦେଇ ସାରିକି ତାପରେ କହିଲା କି ତମେ ନିଜେ ନିଜେ ଖାଅ। ଆଉ ସେପଟେ ଚାଲନ୍ତୁ, ଦେଖିବା କ'ଣ ଅଛି। ସେପଟେ ତ କନ୍ୟା ଡାକରା ଚାଲିଛି, ଏପଟେ କିନ୍ତୁ ଇଏ ମହାରାଜ ଜଣକ ଆସିକି ବାପାଙ୍କ ସହିତ ବସିକି ଖାଉଛନ୍ତି। ସେ ଜମା ଝିଅ ପିଲାଙ୍କ ପାଖରେ ବସିବନି, ସବୁବେଳେ ତାର ଅଲଗା। ସେତେବେଳେ ଡାକି ଡାକି ମୁଣ୍ଡକୁ ଦେଖୁନାହାନ୍ତି କିନ୍ତୁ ତଳକୁ କରିକି ରହିଛି। ଖାଇବା ପିଇବା ସରିଗଲା। ଆଉ ଏଇଠି ରହିଛି ମିଠା। ଯେହେତୁ ଖାଇବା ପିଇବା ସରିଲା ପରେ ମିଠାଟା ଦିଆଯାଏ, କିନ୍ତୁ ସେମାନେ ମନା କରୁଛନ୍ତି, ଆମ ପେଟ ପୁରା ଫୁଲ୍। କିନ୍ତୁ ଆମେ କହିଲୁ ନାଇଁ, ଆସିଛ ମାନେ ଯେମିତି ହିଁ ଆମେ ଚର୍ଚ୍ଚା କରାଯାଏ ସେମିତି ହିଁ କରିବୁ, କାହିଁକିନା ଅଧା ଅଧୁରା ରହିଗଲେ ଭଲ ଲାଗିବନି। ତାପରେ ଜଣକୁ ମିଠା ଖୁଆଇଲେ ହେବନି, ଯେଉଁମାନେ ବି ମିଠା ମାନେ ଖାଇଛନ୍ତି ସମସ୍ତଙ୍କୁ ହିଁ ଖୁଆଇବାକୁ ପଡ଼ିବ। କିନ୍ତୁ ମିଠା ସହିତ କ୍ଷୀରି ବି ହେଇଥିଲା। କ୍ଷୀରି ଏଇଠି ଥୁଆ ହେଇଛି। କ୍ଷୀରିଟା ଏମାନେ ତାପରେ ଖାଇବେ। ଖାଇ ଦେଇଛନ୍ତି, ଟିକେ ଟିକେ ସମୟ ହେଲା ପରେ ତାପରେ ଖାଇବେ। ଅଲଗା ପ୍ଲେଟ୍ରେ ବି ମିଠା ଥିଲା, କିନ୍ତୁ ଏମାନେ ସମସ୍ତେ ମନା କଲେ, ନାଇଁ ଆମେ ଖାଇବୁନି। ତାପରେ ତ କ୍ଷୀରିର time। କ୍ଷୀରିଟା ମୁଁ, ସେ ଯେତେବେଳେ ଆଣିଲା ଖାଇବା ପାଇଁ, ମୁଁ କହିଲି ନାଇଁ ବୋଉ, ତୁ ହିଁ ଖୁଏଇଦେ। ଆଉ ମିଠା ଯେହେତୁ ଖାଇଛି। ତାପରେ ଏଇଠି ଆସିଲା ପାନ। ଖାଇବା ଶେଷରେ ପାନ ଦିଆଯାଏ, ଏଇଟା ହେଉଛି ଆମର ପରମ୍ପରା କି ଯେକୌଣସି ଆମେ ନନଭେଜ୍ ଖାଇଲେ ତାପରେ ପାନଟା ଖାଆନ୍ତି, କାହିଁକିନା ପାଟିଟା ଯେମିତି ସ୍ମେଲ୍ ହେବ, ପାନ ହଉ ଧଣିଆ ହଉ। ମିଠା ପାନ ଯେହେତୁ ଏଇଠି ଆମର ବହୁତ ଭଲସେ ଦିଏ। ଶିବୁ ଭାଇଙ୍କ ଗୋଟେ ଦୋକାନ ଅଛି। ସେଇଠୁ ଆମେ ବୋଉ ଯାଇକି ବାପାଙ୍କୁ କହିଥିଲେ, ବାପା ସେଇଠୁ ପାନ ନେଇକି ଆସିଥିଲେ। ଆଉ ସମସ୍ତେ ପାନ ଖାଇକି ବହୁତ ଖୁସି। କିଛି ସମୟ ଏଇଠି ତାଙ୍କର ଖଟି ଚାଲିଲା, ଯେହେତୁ ସବୁ ଝିଅମାନେ ଅଛନ୍ତି। ୟାପରେ ଆଉ 5-6 ଦିନ ପରେ, ବୁଧବାର ସରିଲା ପରେ ସରିଲା। ରିଙ୍କି ତା ଘରକୁ ପଳେଇବ, ଚିଙ୍କ ତା ଘରକୁ ପଳେଇବ, ଆଉ କାହା ସହିତ ଦେଖା ବି ହେବନି। ତ ଆଜିର ବ୍ଲଗ୍ଟି ହିଁ ଏତିକି ଥିଲା। ଏଇଠି ଏଇ ମାଇଚି ତାର ଦୌଡ଼ୁଛି, ଦୌଡ଼ିକି ଚାଲିଲା। ଆଜିର ବ୍ଲଗ୍ଟି ବାସ୍ ଏତିକି ଥିଲା, କନ୍ୟା ଡାକରା। ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ମୁଁ ବହୁତ କଷ୍ଟ କରି ରୋଷେଇ କରିଛି। ଆଜି ପାଇଁ ରହିଲି, ବାଏ ବାଏ।